ନମସ୍କାର ଦର୍ଶକ ବନ୍ଧୁ, ରାଇଜିଂ ଓଡ଼ିଶାର 10ଟି ପ୍ରଶ୍ନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଧରିତ୍ରୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମ ସହ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସମାଜରେ ଆଜିର ବର୍ତ୍ତମାନର ସମାଜରେ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ନିଜର ପ୍ରତିଷ୍ଠା ତିଆରି କରିପାରିଛନ୍ତି। ପ୍ରତିଦିନ ଆପଣ ଶତାଧିକ ପ୍ରଶ୍ନର ସାମ୍ନା କରୁଛନ୍ତି ଆଉ ତା'ର ଉତ୍ତର ମଧ୍ୟ ରଖୁଛନ୍ତି। ତା ଭିତରୁ ଆମେ 10ଟି ପ୍ରଶ୍ନ ଆପଣଙ୍କ ପାଇଁ ନେଇ ଆସିଛୁ। ଆମେ ଆଶା କରୁଛୁ ଏବଂ ଚେଷ୍ଟା ମଧ୍ୟ କରିଛୁ ଆମର ପ୍ରଶ୍ନ ଆପଣଙ୍କୁ କିମ୍ବା ଆମର ଦର୍ଶକଙ୍କୁ ବ୍ୟକ୍ତିଗତ ଭାବରେ କୌଣସି ଆଘାତ ଦେବ ନାହିଁ। ତେବେ ସାର୍, ଆମେ ଆସୁଛୁ ଆମର ପ୍ରଥମ ପ୍ରଶ୍ନକୁ। ଗୋଟେ ରାଜନୀତିର ଶିଖର ପଦପଦବୀରେ ଆପଣ ସକ୍ରିୟ ରହି ହଠାତ୍ ସାମ୍ବାଦିକତାଟାକୁ କାହିଁକି ବାଛିଲେ? ନାଇଁ, ମୁଁ ରାଜ୍ୟ ଯୁବକଙ୍କର ସଭାପତି ଥିଲାବେଳେ ମୁଁ ଇଭିନ୍ ସଭାପତି ପଦରୁ 2 ବର୍ଷ ରହିଲା ପରେ ଗଲା ପରେ ମଧ୍ୟ ମୁଁ ଗୋଟେ ହଠାତ୍ ଭାବିଲି ଯେ ମୁଁ ଗୋଟେ କ'ଣ କରିବା ଦରକାର, କ'ଣ କରିବା। ମୁଁ ଯେତେବେଳେ ପଢ଼ୁଥିଲି ସେ ବାପାଙ୍କର ମୋର ଫାଇନାଲ ଇୟର BSc ଅନର୍ସ ବେଳେ ବାପା ଚାଲିଗଲେ, ତେଣୁ ଗୋଟେ କିଛି କରିବା ଦରକାର। ସେଇଥିରେ ଭାବିବା ଭିତରେ ଆମେ ପ୍ରଦ୍ୟୁମ୍ନ ବଳଙ୍କ ସାଙ୍ଗରେ ମୋର ଯେଉଁ ଘନିଷ୍ଠତା ଥିଲା, ଆମେ ଦିଅ ନିଷ୍ପତ୍ତି କଲୁ ଗୋଟେ ସାପ୍ତାହିକ କାଗଜ କରିବା। ସେ ପ୍ରଗତିବାଦୀ ସାପ୍ତାହିକ କାଗଜ ଇଣ୍ଟ୍ରୋଡ୍ୟୁସ୍ ହେଲା ଏବଂ 73 ଜାନୁଆରୀ ମାସରେ ଆମେ ତାକୁ ଆରମ୍ଭ କରୁ। January 26 ମୁଁ ଯୁବ କଂଗ୍ରେସ ସଭାପତିରୁ ଗଲା ପରେ ପରେ କିନ୍ତୁ ଘଟଣା ଚକ୍ରେ ଶିବାନ୍ତ କଂଗ୍ରେସ ଦଳରେ ଥିଲେ, କିନ୍ତୁ 75 ଯେତେବେଳେ ଜରୁରୀ ପରିସ୍ଥିତି ଜାରି ହେଲା ଆମେ ତାକୁ ବିରୋଧ କଲୁ, ଆମେ ତାକୁ ଗ୍ରହଣ କଲୁ। ସେଇଠୁ ଆମର କଂଗ୍ରେସ ସହିତ ସମ୍ପର୍କ ଉଠିଲା। ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ ଆପଣ 50 ବର୍ଷର ସାମ୍ବାଦିକତା ଭିତରେ, 50 ବର୍ଷ ପୂର୍ବ ଆଉ ବର୍ତ୍ତମାନର ସାମ୍ବାଦିକତା ଭିତରେ କ'ଣ ଫରକ ଦେଖୁଛନ୍ତି? ନାଇଁ ଦେଖନ୍ତୁ, ଏତେ ବଡ଼ ଏମର୍ଜେନ୍ସିରେ ଆମେମାନେ ବିରୋଧ କଲୁ, ପ୍ରତ୍ୟେକ ପ୍ରଗତିବାଦୀ ଆମେ ବିରୋଧ କଲୁ। ମୁଁ ପ୍ରଚଣ୍ଡ ଲେଖା ଲେଖିଥିଲି, ଯେମିତି କରିଛି ପ୍ରେସ୍ ତାକୁ ସିଜ୍ ବି ହେଲା, ପୋଲିସ ସିଜ୍ କରିନେଲା ପ୍ରେସ୍କୁ। ଏଇ ଯେଉଁ ଲଢ଼େଇ ଆମେ ଦେଖିଛୁ, ତାପରେ ପୁଣି ଆସିଲା କେମିତି ଭାବରେ ସେନ୍ସରସିପ୍ରେ କାଗଜ ଚାଲିଲା 6 ମାସ 8 ମାସ ପରେ, ଏସବୁ ଭିତରେ ଦେଖି ଆସିଛୁ। କିନ୍ତୁ ସେତେବେଳେ ସାମ୍ବାଦିକତା କରିବାରେ ଗୋଟେ ସ୍ୱାଧୀନତା ଥିଲା, ପ୍ରତ୍ୟେକ ସମ୍ବାଦପତ୍ରର ସ୍ୱାଧୀନତା ଥିଲା, ସାମ୍ବାଦିକର ସମ୍ବାଦପତ୍ରର ଥିଲା। ସମ୍ବାଦପତ୍ରମାନେ ପଇସା ଜରିଆରେ, ପଇସା ଦ୍ୱାରା ସମ୍ବାଦପତ୍ରକୁ ନିୟନ୍ତ୍ରଣ କରାଯାଇପାରିବ, ସାମ୍ବାଦିକକୁ ନିୟନ୍ତ୍ରଣ କରାଯାଇପାରିବ, ଏକଥା କିଏ ଭାବୁନଥିଲେ। ଟେଲିଭିଜନରେ ଗଲା 20-25 ବର୍ଷ ମୋର ଯାହା ଅଭିଜ୍ଞତା, ପୁରା ଚରିତ୍ର ବଦଳି ଯାଇଛି। ସେତେବେଳେ ମଧ୍ୟ ସେମାନେ ଯେଉଁ ଭାବରେ ଲୋକଙ୍କ କଥା କହୁଥିଲେ, ସ୍ୱାଧୀନ ଭାବରେ ମତ ଆସୁଥିଲା, ଲୋକଙ୍କ କଥା ଆସୁଥିଲା, ମୁଁ ଭାବୁଛି ଧୀରେ ଧୀରେ କମିଯାଉଛି। ଆମର ଯେଉଁ ତୃତୀୟ ପ୍ରଶ୍ନଟି ରହିବ, ଏ ଯେଉଁ ଢାଞ୍ଚା ପରିବର୍ତ୍ତନ ହେଇଛି ସେଥିପାଇଁ ଦାୟୀ କିଏ? ନାଇଁ, ଦାୟୀ ହେଉଛି ଦେଖନ୍ତୁ 3ଟା କଥା ତା ଭିତରେ ଦେଖନ୍ତୁ, ଖାଲି ଗଣମାଧ୍ୟମମାନେ ବି ଦାୟୀ କିଛି ପରିମାଣରେ, କିନ୍ତୁ ସରକାରଙ୍କ ନୀତିଗୁଡ଼ାକ ଦାୟୀ। ଦେଖନ୍ତୁ, ସରକାରଙ୍କ ନୀତିଗୁଡ଼ା ଦାୟୀ ହେଲା ଯେ ଗୋଟେ ସରକାରଙ୍କ ନୀତି ଯେତେବେଳେ କରୁଛନ୍ତି, ଗଣମାଧ୍ୟମର ସ୍ୱାଧୀନତା ରହିବ, ସେଥିପାଇଁ ସରକାରୀ ନୀତିଟା ମଧ୍ୟ ସେଭଳିଆ ପ୍ରତିଫଳିତ ହେବା ଦରକାର। ମୋର ମନେ ଅଛି ପ୍ରଥମ ଅବସ୍ଥାରେ ଗଣମାଧ୍ୟମମାନଙ୍କରେ ଯେତେବେଳେ ନ୍ୟୁଜ୍ ପ୍ରିଣ୍ଟର ଅସୁବିଧା ଥିଲା, ନ୍ୟୁଜ୍ ପ୍ରିଣ୍ଟ କେମିତି ଆସିବ, ସେ ବର୍ଷ ମଧ୍ୟ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଥିଲା, ନ୍ୟୁଜ୍ ପ୍ରିଣ୍ଟ ଉପରେ ଟ୍ୟାକ୍ସ ନଥିଲା, କିନ୍ତୁ ଧୀରେ ଧୀରେ ସବୁ ହେଇଗଲା, ସବୁ ଏପରି କରିଦିଆଗଲା ଯେ ଗଣମାଧ୍ୟମ ଗୁଡ଼ାକ ଆଭିତରେ ଟେକ୍ନୋଲୋଜି ବଢ଼ିଲା, ଗଣମାଧ୍ୟମ ଉପରେ ଖର୍ଚ୍ଚ ବଢ଼ିଲା, ଅଧିକା ଖର୍ଚ୍ଚ ହେବ, କିନ୍ତୁ ସେ ଇନକମ୍ ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, ମୁଁ କ'ଣ ସରକାର କରିବେ ବୋଲି, କିନ୍ତୁ ବଜେଟ୍ଟାକୁ ଏମିତି କରିଦିଆଗଲା, ଆଇଦର ସରକାର କାହା ଦେହରେ ସରକାରଙ୍କ ନିଜର ରହିଲା, ସେ କାହାକୁ ଦେବେ ତାଙ୍କ ଇଚ୍ଛା ଅନୁସାରେ ଦେବେ, କାହାକୁ ଦେବେ କେତେ ଦେବେ। ଆଉ ଦ୍ୱିତୀୟ ରହିଲା ଯେଉଁ ଘରୋଇ ସଂସ୍ଥାମାନେ ରହିଲେ, ସେ ଘରୋଇ ସଂସ୍ଥାମାନଙ୍କୁ ମଧ୍ୟ ସରକାର ନିୟନ୍ତ୍ରଣ କଲେ। ଆମର ଚତୁର୍ଥ ପ୍ରଶ୍ନଟି ରହିବ ଯେ ବର୍ତ୍ତମାନର ଯେଉଁ ପ୍ରକାର ଖବର ପ୍ରସାରଣ ହେଉଛି, ଆପଣ କିଭଳି ପରିବର୍ତ୍ତନ ଚାହିଁବେ, ମାନେ କେଉଁ ପ୍ରକାର ପରିବର୍ତ୍ତନ ହେବା ଉଚିତ? ନାଇଁ, ବଡ଼ କଥା ହେଉଛି
ଗଣମାଧ୍ୟମର ଅସଲ ଲୋକ ମାଲିକ ହେଉଛନ୍ତି ସାମ୍ବାଦିକ, ଗଣମାଧ୍ୟମର ମାଲିକ ହେଉଛନ୍ତି ଏଡିଟର୍ ସାମ୍ବାଦିକ, ଏମାନେ ତ ଲୋକଲୋକଙ୍କୁ ପହଞ୍ଚେଇବେ, କିନ୍ତୁ ଏମାନଙ୍କ କଥା ଲୋକ ନିକଟରେ ପହଞ୍ଚିବା ପାଇଁ ଯେଉଁ ଏଷ୍ଟାବ୍ଲିଶମେଣ୍ଟର ଆବଶ୍ୟକତା ପଡ଼ୁଛି, ତାପରେ ବୈଷୟିକ ଖର୍ଚ୍ଚ, କିନ୍ତୁ ଏଇ ଲୋକମାନଙ୍କ ସାମ୍ବାଦିକ ଯଦି ଫ୍ରି ନ ରହିବେ, ସାମ୍ବାଦିକର କାମ କ'ଣ? ସାମ୍ବାଦିକର କଥା ସେ ଲୋକଙ୍କ କଥା କହିବ, ଲୋକଙ୍କ କଥା ସରକାରଙ୍କୁ ପ୍ରଶ୍ନ କରିବ, ସରକାରଙ୍କୁ ପ୍ରଶ୍ନ କରିବ, କ୍ଷମତାକୁ ପ୍ରଶ୍ନ କରିବ, କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସରକାରଙ୍କ କଥା ହିଁ ପ୍ରଚାରିତ ହେଉଛି। ସରକାର ଯେଉଁ ଅନୁସାରେ ଚାହୁଁଛନ୍ତି, ଆପଣ ଜାଣିଛନ୍ତି ମୁଁ ତ ସବୁ ଟିଭି ଚ୍ୟାନେଲରେ, ଅଧିକାଂଶ ଟିଭି ଚ୍ୟାନେଲକୁ ଯାଉଛି, ଅଧିକାଂଶ ଦିନ ଟିଭି ଚ୍ୟାନେଲରେ କ'ଣ ଡିବେଟ୍ ହେବ ତା କିଏ ସ୍ଥିର କରୁଛି? ସିଏ ଅନ୍ୟଆଡ଼ୁ ସ୍ଥିର ହେଉଛି। ତେଣୁ ଏକ୍ଜାକ୍ଟଲି ଏଠି ତ ଟିକିଏ ରକ୍ଷା, ଜାତୀୟ ସ୍ତର ତ ଖୁବ୍ ବେଶୀ, ଯେଉଁଟା ଗୋଦି ମିଡ଼ିଆ ବୋଲି କୁହାହେଉଛି, କାହିଁକି ଗୋଦି ମିଡ଼ିଆ ବୋଲି କୁହାହେଉଛି, ସେମାନେ ପୁରା ସରକାର ପାଇଁ କାମ କରୁଛନ୍ତି, ସରକାରଙ୍କ ପ୍ରଚାର ହିଁ କରୁଛନ୍ତି। ଆଜି ଗଣମାଧ୍ୟମରେ କେବଳ ସରକାର ପ୍ରଚାର ମାଧ୍ୟମ ହୋଇଯିବ, ତାହେଲେ ତାକୁ କ'ଣ କୁହାଯିବ? ବର୍ତ୍ତମାନ ସେ ହେଇଛି ଜାତୀୟ ସ୍ତରରେ ବେଶୀ ବି, ଭାରତବର୍ଷ ବଡ଼ ବଡ଼ ଟେଲିଭିଜନ ସଂସ୍ଥା ବର୍ତ୍ତମାନ ସଂସ୍ଥା ବନ୍ଦ କରିବାକୁ ବସିଲେଣି, କାରଣ ତାଙ୍କ ଲୋକ ଦେଖୁନାହାନ୍ତି, କାରଣ ଆପଣଙ୍କ ପ୍ରଚାର ମାଧ୍ୟମ ହେଲେ କିଏ ଦେଖିବ କି? ଆପଣ କାହିଁକି ଦେଖିବ? ସାର୍, ଆମର ପଞ୍ଚମ ପ୍ରଶ୍ନଟି ରହିବ, ବର୍ତ୍ତମାନର ଯେଉଁ ଖବର ପ୍ରସାରଣ ହେଉଛି ତାହା ସମାଜ ଉପରେ ପ୍ରତିକୂଳ ପ୍ରଭାବ ବା କୁପ୍ରଭାବ ପକାଉଛି କି? ନାଇଁ ଦେଖନ୍ତୁ, ଆପଣ ଅନେକ କଥା ଆମେ କରୁଛୁ, ଗୋଟେ ଆମର କେବଳ ଅନେକ ସମୟରେ କେମିତି କହିଲେ TRP କଥା ରହିଛି, TRP ପାଇଁ କ'ଣ କ'ଣ ଛୋଟିଆ ଛୋଟିଆ ପ୍ରସଙ୍ଗକୁ ଆମେ ସେ ପ୍ରେମ ସମ୍ପର୍କ କାହାର କେଉଁଠି କ'ଣ କଲା କି ଅମକ, ତାକୁ 7 ଦିନ 5 ଦିନ ଚଲେଇଲୁ, ମାନେ ଏଗୁଡ଼ାକର କିଛି ଲାଭ ହେଉନି, ୟାର ଖରାପ ପ୍ରଭାବ ପଡ଼ୁଛି, ଭଲ ଲାଭ ହେଉନି କିଛି। ଏମିତି ଆମେ ଅନେକ କଥା କରୁଛୁ, ଅନେକ କଥା TRP ଲୋଭରେ ଆମେ ଅନେକ ସମୟରେ ଗଣମାଧ୍ୟମରେ କାମ ହେଉଛି ବା ଲୋକ ସେଇଆ ଭାବୁଛନ୍ତି, ଲୋକ ସେଇଆ ଦେଖିବାକୁ ଚାହୁଁଛନ୍ତି ବୋଲି ଆମେ ଭାବୁଛୁ, କିନ୍ତୁ ପ୍ରକୃତରେ ଆ ଦ୍ୱାରା ସମାଜର କିଛି ଲାଭ ହେଉନି। ସାର୍, ଆମର ଷଷ୍ଠ ପ୍ରଶ୍ନଟି ହେଉଛି, ଗୋଟେ ସଂଘର୍ଷ ପରେ ଆପଣ ଆଜି ଏଇ ସଫଳତା ପାଇଛନ୍ତି, ଏଇ ସଫଳତାରେ ପହଞ୍ଚି ପାରିଛନ୍ତି, ତ ନିହାତି ଭାବରେ ଏଇ ଯାତ୍ରା ଭିତରେ, ଏଇ ସାମ୍ବାଦିକତା କରିବା ଭିତରେ ଆପଣ କେବେ ଭୟଭୀତ ହୋଇଛନ୍ତି କି? ମୁଁ ବ୍ୟକ୍ତିଗତ ଭାବରେ ବହୁତ କଠିନ ପରିସ୍ଥିତିରେ ବି ସଂଗ୍ରହ କରିଛି, କିନ୍ତୁ ମୁଁ କେବେ ଭୟଭୀତ ହୋଇନି। ମୁଁ ଗୋଟେ ମୋର ଜୀବନର ଗୋଟେ ଦର୍ଶନ ହେଲା ଯେ ମୁଁ ସ୍ୱାଧୀନ ସହିତ ବଞ୍ଚିବାକୁ ଚାହେଁ, ସ୍ୱାଧୀନ ଭାବରେ ମତ ପ୍ରକାଶ କରିବାକୁ ଚାହେଁ, ଯେକୌଣସି ଚାପ ହେଲେ ମଧ୍ୟ ନହେଲେ ହେଇପାରେ, ନ କରିପାରେ, କିନ୍ତୁ ମୋତେ ଗୋଟେ ଭୟଭୀତ ହେବ, ଯେଉଁ ଭୟର ଶିକାର ଆମେ ରହିଛୁ, ଭୟର ଶିକାର ମାନେ ଏଇ ସାହସ ହେଇଛୁ, ଇଭିନ୍ ମୋ ଖବରକାଗଜର ପ୍ରଗତିବାଦୀ କୁହନ୍ତୁ, ଅନ୍ୟ ପର୍ଯ୍ୟାୟ କୁହନ୍ତୁ, ଏଇ ଯେଉଁ ମୁଁ କହିଲି ଭୟ, ସରକାର ବା ସରକାରୀ ସଂସ୍ଥା ଆପଣ ବିଜ୍ଞାପନ ବନ୍ଦ କରିଦେବେ, ଆପଣ ପଇସା କମିଯିବ, ଏ ଭୟ ବେଳେବେଳେ ଆସେ, କିନ୍ତୁ କଥା ହେଉଛି ଭୟଭୀତ ହେବାର କୌଣସି କାରଣ ନାହିଁ। ଭୟ ତ ସେମାନେ କରିବେ, ଭୟଭୀତ କରିବାକୁ ଚେଷ୍ଟା କରିବେ, ଆପଣ ଭୟ କରନ୍ତୁ ଚାହିଁବେ, ଏବଂ ସାମ୍ବାଦିକ ଯଦି ଡରିଗଲା ସେ ଆଉ ସାମ୍ବାଦିକ ହିଁ ରହିପାରିବନି। ମୋର ଦୃଢ଼ ବିଶ୍ୱାସ, ସାମ୍ବାଦିକଟା ଯଦି ଡରିଗଲା ସେ ଆଉ ସାମ୍ବାଦିକ ହିଁ ରହିପାରିବନି, ସେଇଟା ମୋର ବିଶ୍ୱାସ, ସେ ବିଶ୍ୱାସ ମୁଁ କାମ କରେ। ଆମର ପରବର୍ତ୍ତୀ ପ୍ରଶ୍ନ ରହିବ, ସାର୍ ଆପଣ ଅନେକ ଆର୍ଟିକଲ ଲେଖିଛନ୍ତି, କେବେ ବହି ଲେଖିଛନ୍ତି କି? ଲେଖିନି, ଦେଖନ୍ତୁ ଲେଖିବାର ବହୁତ କଥା ମୋର ଅଛି, ଯେତିକି ତ ଲେଖିଛି ଗୁଡ଼ାଏ ଛାଡ଼ନ୍ତୁ ହଜାର ହଜାର, କିନ୍ତୁ କଥା ହେଉଛି ବହି ଲେଖିବାର କଥା ଉଚିତ, ମୁଁ ଯେଉଁଟାକୁ ଆରମ୍ଭ କରି ଭାବେ କରିପାରିନି, ଭାବୁଛି କରିବା ଦରକାର। ମୁଁ ଇନଫ୍ୟାକ୍ଟ ଲେଖିଲେ ମୋତେ 3ଟା ଲେଖିବାକୁ ପଡ଼ିବ, ଗୋଟିଏ ଜାତୀୟ ରାଜନୀତି ପରିପ୍ରେକ୍ଷୀରେ ଲେଖିବାକୁ ପଡ଼ିବ, ଗୋଟିଏ ରାଜ୍ୟ ରାଜନୀତି ପରିପ୍ରେକ୍ଷୀରେ ଲେଖିବାକୁ ପଡ଼ିବ, ଏବଂ ଗୋଟିଏ ବହି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ରିଜିମ୍ ବିଷୟରେ ଲେଖିବାକୁ ପଡ଼ିବ, କାରଣ ଦୀର୍ଘକାଳୀ ରହିଛନ୍ତି। ଆମର ସାର୍ ଅଷ୍ଟମ ପ୍ରଶ୍ନଟି ହେଉଛି, ଆରମ୍ଭଠୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ବାଦିକତାର ଯାତ୍ରା ସଂକ୍ଷିପ୍ତରେ ଚାହିଁବୁ କ'ଣ କହିବେ, କାହାକୁ ଶ୍ରେୟ ଦେବେ, କେମିତି ଥିଲା ଆପଣଙ୍କ ଯାତ୍ରା? ମୋର ଯେହେତୁ ଏଠି ଆମେ କି ସାହସିକତା ଏତେ କାର୍ଯ୍ୟ କରୁଥିଲୁ, ବାହାରୁ ଯେଉଁ ସାମ୍ବାଦିକମାନେ ଭୁବନେଶ୍ୱର ଆସୁଥିଲେ, ମାନେ ବାହାର କାଗଜର ସାମ୍ବାଦିକମାନେ, ଅନଓଡ଼ିଆ ମଧ୍ୟ ଯିଏ ଭୁବନେଶ୍ୱର ଆସି ରହୁଥିଲେ, ଇଣ୍ଡିଆନ୍ ଏକ୍ସପ୍ରେସ୍ କୁହନ୍ତୁ, ହିନ୍ଦୁସ୍ତାନ ଟାଇମ୍ସ କୁହନ୍ତୁ, ସେମାନେ ସମାଜର ଆସିକି ମୋ ପାଖରେ ଅଧିକା ସମୟ କଟାଉଥିଲେ, ତେଣୁ ସେଇଟା ମଧ୍ୟ ମୋତେ ବହୁତ ସାହାଯ୍ୟ କଲା। ଯେଉଁଟା ଇନଭେଷ୍ଟିଗେଟିଂ ଜର୍ନାଲିଜମ୍ କ'ଣ, ହ୍ୱାଟ୍ ଇଜ୍ ଇନଭେଷ୍ଟିଗେଟିଂ ଜର୍ନାଲିଜମ୍, ମୁଁ ତ ଓଡ଼ିଶାର ଅନେକ ଲୋକ ଜାଣିନଥିଲେ, ଆମେ ପ୍ରଥମେ ଇନଭେଷ୍ଟିଗେଟିଂ ଜର୍ନାଲିଜମ୍ କ'ଣ ଆଉ କେମିତି କରିବାକୁ ପଡ଼ିବ,
ମୁଁ ଭାବୁଛି ଏ କ୍ଷେତ୍ରରେ ଆମେ ଗୋଟେ ଉଦ୍ୟମ କଲୁ, ସେଥିରେ ଅରୁଣ ସିହ୍ନା ଯିଏ ସେଥିରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଥିଲେ, ବର୍ତ୍ତମାନ ବି ଏଟର ଫେଟର ହେଇକି ବର୍ତ୍ତମାନ ରିଟାୟାର୍ଡ଼ କରିକି ଅଛନ୍ତି ଦିଲ୍ଲୀରେ, ସିଏ ଗୋଟେ ପାଉନିୟରିଂ, ସେ ପାଉନିୟରିଂ ଏଫର୍ଟ କରିକି ପ୍ରାଇଜ୍ ପାଇକି ଏଠିକି ଆସିଥିଲେ, ତେଣୁ ସିଏ ମଧ୍ୟ ଆମକୁ ଏଥିରେ ମଧ୍ୟ ବି ମୋତେ ମୋର ବନ୍ଧୁ ହିସାବରେ ସେ ମଧ୍ୟ ଏଥିରେ ଆମକୁ ସାହାଯ୍ୟ କଲେ ଯେ ନାଇଁ ଦିସ୍ ଇଜ୍ ହାଉ ଇନ୍ଭେଷ୍ଟିଗେଟିଂ ଜର୍ନାଲିଜମ୍ ହେବା ଉଚିତ। ଆମର ନବମ ପ୍ରଶ୍ନଟି ରହିବ, ଆପଣ ବହୁତ ସାମାଜିକ ଆନ୍ଦୋଳନରେ ସକ୍ରିୟ ରହୁଛନ୍ତି, ସାମିଲ ରହୁଛନ୍ତି, ତାର କାରଣ କ'ଣ? ଓଡ଼ିଶାରେ ଲୋକମାନଙ୍କ ଅଧିକାର ନେଇ, ବିଶେଷ କରି ଗରିବ ଲୋକଙ୍କ ଅଧିକାର ନେଇ, ଆଦିବାସୀ ଦଳିତମାନଙ୍କ ଅଧିକାର ନେଇ ଯେତେବେଳେ ଯେଉଁଠି ସଂଘର୍ଷ ହୁଏ, ଆନ୍ଦୋଳନ କରନ୍ତି, ଅଧିକାଂଶ ମୋତେ ଡାକନ୍ତି ବା ମୁଁ ସେଥିରେ ସାମିଲ ହୁଏ। ଏଇଟା ମୋର ଆପଣ କହିପାରେ ଯେଉଁ ମୁଁ ଆରମ୍ଭ କରିଥିଲି ଛାତ୍ର ଯୁବ ରାଜନୀତିରୁ ଯେହେତୁ ଆରମ୍ଭ କରିଥିଲି, ମୋର ଗୋଟେ ଇନ୍ଷ୍ଟିଙ୍କ୍ ମନ ଭିତରେ ଅଛି ଯେ ଏଇ ଶ୍ରେଣୀର ଲୋକଙ୍କ ପାଇଁ ଯାହା ହେବା କଥା ତା ପାଇଁ ହେଇନି। ଭାରତ ଓଡ଼ିଶା ଆଜି ଏତେ ଟିକିଏ ସମୃଦ୍ଧ ହୋଇଛି, ସେ ଖଣିଜ ସମ୍ପଦ ଯୋଗୁଁ ହୋଇଛି, କିନ୍ତୁ ଖଣିଜ ଉପରେ ଯେଉଁମାନେ ହଜାର ବର୍ଷ ଧରି ରହିଛନ୍ତି ଯେଉଁ ଲୋକମାନେ, ତାଙ୍କ ଅବସ୍ଥା କ'ଣ ଅଛି? ସେମାନେ ତ ସବୁଠୁ ଓଡ଼ିଶାର ଦରିଦ୍ରତମ ଲୋକ ହୋଇ ରହିଛନ୍ତି, ସୋ ତାଙ୍କ ପାଇଁ ଯଦି ନହେଲା ତାହେଲେ ସମୃଦ୍ଧ କିଛି ମାନେ ନାହିଁ। ସୋ ସେଇ ହିସାବରେ ମୁଁ ସେମାନଙ୍କ କଥା କହେ, ସେମାନଙ୍କ ଆନ୍ଦୋଳନରେ ଛିଡ଼ା ହୁଏ। ସାର୍, ମୋର ଅନ୍ତିମ ପ୍ରଶ୍ନଟି ରହିବ, ଆପଣ ଯୁବ ସାମ୍ବାଦିକ ଥିଲେ, ରାଜ୍ୟ ବାହାରେ ବହୁ ଜାଗା ଖବର ଅନ୍ୱେଷଣରେ ବାହାରିଛନ୍ତି, ତା ଭିତରେ କେବେ ପ୍ରେମ ହୋଇଛି କି, କିମ୍ବା ପ୍ରେମକୁ ନେଇ କୌଣସି ଅଫସୋସ୍ ରହିଛି କି? ନାଇଁ ନାଇଁ, ମୋର ଦେଖନ୍ତୁ ମୁଁ ଛାତ୍ର ଯୋଜନା ଥିଲି ସେତେବେଳେ ପ୍ରେମ ହୋଇଛି, ପ୍ରେମ ଅନେକ ସମୟରେ ସଫଳ ହୁଏନି ମାନେ ବହୁତ କାରଣରୁ, କାରଣ ମୁଁ ଯେତେବେଳେ ମୁଁ ନିଜେ ଜଣେ ବେଟର ଭଲ ଛାତ୍ର ଥିଲି, ତେଣୁ ମୋତେ ଯିଏ ପ୍ରେମ କରୁଥିଲେ ଚାହୁଁଥିଲେ ସେ ଆପଣ ପରୀକ୍ଷା ଦିଅନ୍ତୁ, ଆପଣ ଆଇଏଏସ୍ ଦିଅନ୍ତୁ, ଆପଣ ମୋ କାମ କରନ୍ତୁ, କିନ୍ତୁ ମୁଁ ଯେତେବେଳେ ଯୁବ ରାଜନୀତି ଭିତରକୁ ଆସିଲି, ଧରନ୍ତୁ ସିଏ ଅନାହାପି, ସିଏ ଅନାହାପି ହେଲେ ବ୍ୟାଚେରୀ ପାରନ୍ତି, କିନ୍ତୁ ମୁଁ ପରବର୍ତ୍ତୀ ଜୀବନରେ ଚେଷ୍ଟା କଲି ଯେ ଯେକୌଣସି ଲୋକ ଆଉ ମୁଁ କିନ୍ତୁ ସାମ୍ବାଦିକ ଭିତରକୁ ଆସିଲା ପରେ, ମେ ବି ସାମ୍ବାଦିକ ପଶିବାର କି ଦିନ ପରେ ମୋର ବିବାହ ହେଲା, ଏବଂ ମୋର ମୋତେ ସେଇଟା ମୋ ପ୍ରତିନିଧି ବି ବହୁତ ସେ ଦୃଷ୍ଟିରୁ ରାତି ଦିନ ଆମେ ଅଧିକାଂଶ ସମୟ ବହୁତ ଦିନ ତାଙ୍କୁ ତ ଆମେ ଦୁଇ ଜଣ ଥିଲେ ମଧ୍ୟ ତାଙ୍କୁ ଏକୁଟିଆ ରହିବାକୁ ପଡ଼େ, ମୁଁ ଚାଲିଯାଏ କେତେବେଳେ କୁଆଡ଼େ ଗଲେଣି ତା ଠିକ ଆଣେ, କେଉଁଠୁ ରାତିରେ କେଉଁଠି ରାତି ଦୁଇଟା ତିନିଟାରେ ଫେରିବୁ, କିନ୍ତୁ ସେଥିରେ କୌଣସି ଅସୁବିଧା ଆମ ଭିତରେ ହେଇନି, ଅଶାନ୍ତି ହେଇନି, ସି ହାଜ୍ ଅଲୱେଜ୍ କୋପରେଟେଡ୍ ମିନ୍ ଜର୍ଣ୍ଣାଲିଜମ୍ରେ, ଏବଂ ମୁଁ ଭାବୁଛି ତାର ସାଙ୍ଗରେ ଶେଷବେଳକୁ ମୋ ପତ୍ନୀ ସାଥିରେ ମୋର ସମ୍ପର୍କଟା ଏତେ ନିବିଡ଼ ହୋଇଯାଇଥିଲା, ମୁଁ ଭାବୁଛି ସିଏ ନହେଇଥିଲେ ମଧ୍ୟ ହୋଇପାରନ୍ତି, ରାତିରେ ମୁଁ ଭସମ ପଡ଼େ, କିନ୍ତୁ ଏଗେନ୍ ଶୋଇକି ଟେବୁଲ ପରେ ଶୋଇଯାଏ, ସିଏ ଉଠେଇକି ନେବେ ସବୁପ୍ରକାର ସାହାଯ୍ୟ କରିବେ, ଏବଂ ଜାଣିଛନ୍ତି ଇଏ ପଢ଼ିବେନି, ମୋର ଗୋଟେ ଖରାପ ଅଭ୍ୟାସ ଥିଲା ସିଗରେଟ୍ ପିଇ ଦେଉଥିଲି, କିନ୍ତୁ ସେ ଆଣିଲେ ସିଗରେଟ୍ ନ ପିଣିଲେ ଲେଖିବେନି, କିନ୍ତୁ ନିଜେ ସେ ତ ଘୃଣା କରେ ସିଗରେଟ୍ ପ୍ରବଳ, କିନ୍ତୁ ତଥାପି ଗୋଟେ ସିଗରେଟ୍ ପ୍ୟାକେଟ୍ ଆଣି ରଖିଦେବ, ଦେବ ମୋତେ ଲେଖିଲା ବେଳକୁ ଚା ଦେବ ସିଗରେଟ୍ ଦେବ, ଇଏ ଲେଖିବେ, କାରଣ ମୁଁ ସକାଳୁ ଗୁଡ଼ାଏ ଆମ କାଗଜ ପାଇଁ ନ ଲେଖିଲେ ହେବନି, ତେଣୁ ଏଇ ସବୁ ଜିନିଷ ଦେଖିଛି। ଆଉ ମୋର ଜୀବନର ପ୍ରେମରେ ମୁଁ ସଫଳତା କହିବି, ସଫଳତା ପାଇନି ବୋଲି କହିବି, ପ୍ରେମ ହେଇଛି ବହୁତ କଥା ହେଇଛି, କିନ୍ତୁ ଏଗେନ୍ ଆମେ ଯେଉଁ ପ୍ରତ୍ୟେକ ଝିଅର ତା'ର ଗୋଟେ ଜୀବନ, ତା'ର ଗୋଟେ ଜୀବନ ଚାହୁଁଛି, ସେ କେଉଁ ପ୍ରକାର ଜୀବନ ଚାହୁଁଛି, ଯେ ଇଏ ଚାକିରି କରନ୍ତୁ, ଇଏ ଭଲ ପଡ଼ୁଛନ୍ତି, କାହିଁକି ଚାକିରି କରିବେନି, ତୁମେ ଯଦି ରାଜନୈତିକ ଜୀବନକୁ ଆସୁଛ, ଅନ୍ୟ ଜୀବନକୁ ଆସୁଛ, ଯେଉଁଟା ଅନ୍ସର୍ଟେଣ୍ଟି, ଗୋଟେ ସାମ୍ବାଦିକ ଜୀବନଟା ମଧ୍ୟ ଅନ୍ସର୍ଟେଣ୍ଟି ଜୀବନ, ସେତିକି ଗୋଟେ ସ୍ତ୍ରୀ ଝିଅଟେ ସେତିକି ସାହସ ନ କଲେ ଗୋଟେ ସାମ୍ବାଦିକକୁ ସଦରେ ବାହାବନି, କାରଣ ଆଗରୁ ତ ଧାରଣା ସାମ୍ବାଦିକ ପଇସା ପାଉନାହାନ୍ତି ବୋଲି, ସାମ୍ବାଦିକଟା ଗୋଟେ ଆର୍ଥିକ ଦୃଷ୍ଟିରୁ ଗୋଟେ ଏଭଳି ଜାଗା ନୁହେଁ ଜଣେ ଝିଅ ଖୁବ୍ ଭଲ ପାଇବ, ଇଏ କରିବ, ବର୍ତ୍ତମାନ ବର୍ଷ ଟିକିଏ ବଦଳିଲାଣି, କିନ୍ତୁ ସେତେବେଳେ ତ ଝିଅ ସାମ୍ବାଦିକର ପଇସା ବି ନଥିଲା, ଦରମା ବହୁତ କମ୍ ସବୁ ଥିଲା। ନିହାତି ଧନ୍ୟବାଦ ସାର୍, ବାପା ମାଆଙ୍କର ପସନ୍ଦ ହେଉ ପଛେ ଆପଣ ଗୋଟେ ବାସ୍ତବ ପ୍ରେମକୁ ପାଇଥିଲେ, ଯିଏ ଆପଣଙ୍କର ଧ୍ୟାନ ରଖିପାରୁଥିଲେ, ଯତ୍ନ ରଖିପାରୁଥିଲେ, ଆପଣଙ୍କୁ ସବୁ କ୍ଷେତ୍ରରେ ସମର୍ଥନ କରିପାରୁଥିଲେ। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇକି ଆମ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।